ବିଜେଡିର ହିରୋ ଷ୍ଟ୍ରାଟେଜି ଶିକ୍ଷା ସ୍ୱାସ୍ଥ୍ୟ ପରିବେଶ କଳା ସଂସ୍କୃତି ଭଳି କ୍ଷେତ୍ରରେ ଲୁକାହିତ ପ୍ରତିଭାଙ୍କୁ ଖୋଜିବାକୁ ଦଳ ଆରମ୍ଭ କରିଛି ଅଭିଯାନ। ଏହି କ୍ରମରେ ବିଜୁ ଯୁବ ବାହିନୀର ମୁ ହିରୋ ମୁ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଜେପି କହିଛି ଶାସକ ଦଳର ଅଭିଯାନ ଯୁବପିଢ଼ିଙ୍କ ପ୍ରତି ଛଳନା ଏବଂ ପ୍ରତାରଣା, ଆଉ କଂଗ୍ରେସର କହିବା ହେଲା ମୁ ହିରୋ କାର୍ଯ୍ୟକ୍ରମର କୌଣସି ବାସ୍ତବତା ନାହିଁ। ଗଡ଼ିଲା ମୁ ହିରୋ ରଥ, ବିଜୁ ଯୁବ ବାହିନୀର ମୁ ହିରୋ ମୁ ଓଡ଼ିଶା ଅଭିଯାନକୁ କଟକରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ନେତା, ମନ୍ତ୍ରୀ ଓ ବିଜୁ ଯୁବ ବାହିନୀର ସଦସ୍ୟ। ମୁ ହିରୋ ମୁ ଓଡ଼ିଶାର ଶୁଭାରମ୍ଭ କରି ସେ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ, ମହିଳା କି ଡାକ୍ତର, ସମସ୍ତଙ୍କ ଭିତରେ ପ୍ରତିଭା ରହିଛି, ପ୍ରତ୍ୟେକଙ୍କ ଭିତରୁ ପ୍ରତିଭା ଖୋଜିବା ଆମର ପ୍ରୟାସ ହେବ ବୋଲି କହିଛନ୍ତି ନବୀନ। ଏହି ରଥ ଦୁଇ ମାସ ପର୍ଯ୍ୟନ୍ତ ସବୁ ବ୍ଲକ ଓ ପୌରାଞ୍ଚଳ ବୁଲିବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପରିବେଶ, ନାରୀ ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ, କଳା ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଲୁକାହିତ ପ୍ରତିଭାଙ୍କୁ ଖୋଜିବାରେ ରଥ ନିୟୋଜିତ ହେବ। କାର୍ଯ୍ୟକ୍ରମ ଅବସରରେ ବିଜୁ ଯୁବବାହିନୀ ୱେବସାଇଟ୍ର ଶୁଭାରମ୍ଭ ସହ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। I am very glad to have launched the Mu Hero Mu Odisha program today. I am sure that many of our youth from across the state will participate in this program. 3.5 lakh logo ko nahi ki all India ro a level lo karyakram ta mata laguni kothi bhi attempt karichanti, so eta pratham prayas abhinav prayas। ସମସ୍ତେ ଆଗେଇ ଆସିଛୁ ନବୀନ ପଟ୍ଟନାୟକଙ୍କୁ ଆହୁରି ସହଯୋଗ କରିକିରି ଆହୁରି ଆମ ରାଜ୍ୟକୁ ଆଗକୁ ନେବା ପାଇଁ ସବୁ କ୍ଷେତ୍ରରେ, ଲୋକଙ୍କୁ ସଚେତନତା କରିବା କ୍ଷେତ୍ରରେ ହେଉ, ସବୁଜ ଓଡ଼ିଶା ତିଆରି କରିବା କ୍ଷେତ୍ରରେ ହେଉ, କି ଆମର ବିଭିନ୍ନ ନବୀନ ପଟ୍ଟନାୟକଙ୍କର ଯେଉଁପରି ଉପକାରିତା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ହେଉ। ଏପଟେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେପିର ଅଭିଯୋଗ, ରାଜ୍ୟର ଯୁବପିଢ଼ି ପ୍ରତି ଏହା ଛଳନା ଓ ପ୍ରତାରଣା, ଆଉ କଂଗ୍ରେସ କହିଛି ରାଜ୍ୟର ଯୁବପିଢ଼ି ଜିରୋ ଅବସ୍ଥାରେ ଥିବାବେଳେ ମୁ ହିରୋ କାର୍ଯ୍ୟକ୍ରମର ବାସ୍ତବତା ନାହିଁ। ହେଲେ ବିଜେଡିର କହିବାର ହେଲା ମୁ ହିରୋ କାର୍ଯ୍ୟକ୍ରମ ଦ୍ୱାରା ସାମାଜିକ ଅଙ୍ଗୀକାରବଦ୍ଧ ହେଉଛନ୍ତି ଯୁବପିଢ଼ି। 19 ବର୍ଷର ଯୁବପିଢ଼ି ତାଙ୍କ ସହ ଛଳନା, ପ୍ରତାରଣା ଓ ଯୁବ ସମାଜ ପ୍ରତି ଏ ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ଓଡ଼ିଶାର ଯୁବକମାନେ ତ ଏଇନା ଜିରୋ ଅବସ୍ଥାରେ ଅଛନ୍ତି, ଯୋଉ 131,000 ଚାକିରି ଫାଙ୍କା ଅଛି, ସେଇଗୁଡ଼ାକୁ ଆଗେ ପିଲାମାନଙ୍କୁ ନିଯୁକ୍ତି ଦେଇକି ତାଙ୍କୁ ଟିକେ ହିରୋ କର। ଉତ୍ସର୍ଗୀକୃତ ସମାଜ ସେବା ମନୋବୃତ୍ତିରେ ଅନୁପ୍ରାଣିତ କରିବାକୁ ଏ ଯୋଜନା ଏକ ମାଧ୍ୟମ, ଏବଂ ଏହାଦ୍ୱାରା ବହୁ ଯୁବକ ଅନୁପ୍ରାଣିତ ହେଉଛନ୍ତି ସମାଜସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ। 2019 ଉପରେ ସମସ୍ତଙ୍କ ଆଖି, ତେଣୁ ବିଜୁ ଯୁବବାହିନୀ ଉପରେ ଭରସା କରି ଲୋକଙ୍କ ପାଖକୁ ଯିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ମଳୟ ମହାନ୍ତି, ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।